ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଅର୍ଜୁନ କହିଲେ, ହେ ହରି, ଯେଉଁମାନେ ଏକାନ୍ତ ଭକ୍ତିରେ ତୋର ସଗୁଣ ରୂପ ପୂଜନ୍ତି, ଯେ ତୋର ଅବ୍ୟୟ ରୂପକୁ ପୂଜନ୍ତି, ଏହାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ଯେଉଁମାନେ ଆକାର ବିହୀନ ବ୍ରହ୍ମକୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ ପାଇପାରନ୍ତି। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ ଇଚ୍ଛା କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ରଖନ୍ତି ନାହିଁ। ଯେଉଁମାନେ ଅବ୍ୟକ୍ତ ବ୍ରହ୍ମ ଭଜନ୍ତି, ସେମାନେ ବହୁତ କ୍ଲେଶ ପାଆନ୍ତି, କାରଣ ନିଷ୍ଠାବାନ ନିର୍ଗୁଣ ଭାବରେ ଦୁଃଖ ଲଭେ। ଯେ ଏକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ। ଯେଉଁ ଭକ୍ତ ଏପରି ଭାବରେ ମୋଠାରେ ଚିତ୍ତ ଦେଇଥାନ୍ତି, ମୁଁ ତାଙ୍କୁ ମୃତ୍ୟୁମୟ ସଂସାରରୁ ଉଦ୍ଧାର କରେ। ତୁ ତୋର ଦେହ ମନ ମୋତେ ଅର୍ପଣ କର, ଦେହାନ୍ତେ ମୋ ଶରୀରରେ ଲୀନ ହେବୁ। ଯେବେ ଏକାନ୍ତ ଭାବେ ତୋର ମନ ମୋଠାରେ ସ୍ଥାପି ନ ପାରୁ, ତେବେ କ୍ରମେ ଅଭ୍ୟାସ କରିଲେ ହୋଇଯିବ। ଅଭ୍ୟାସ ବଳରେ ଅସାଧ୍ୟ ମଧ୍ୟ ସାଧନ ହୋଇଥାଏ। ଯେବେ ଅଭ୍ୟାସ କରି ନ ପାରିବୁ, ତେବେ ମୋ ପ୍ରୀତି ପାଇଁ କର୍ମ କର। ତାହା ଏବେ କହୁଛି, ଶୁଣ। ମୋର ମହିମାକୁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ଏହା ମଧ୍ୟରୁ ଯାହା କର ସିଦ୍ଧ ହେବ। ଯେବେ ତୁ ଏସବୁ କର୍ମ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶିଲେ ତୋର ସମସ୍ତ ଫଳ କାମନା ଦୂର ହେବ। ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ, ଇନ୍ଦ୍ରିୟଜିତ ଯୋଗାଭ୍ୟାସୀ, ମୋତେ ମନବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ଅବିଶ୍ୱାସ ନଥାଏ, ସେ ମୋର ଅତି ପ୍ରିୟ। ଯେ କାହାକୁ ପୀଡ଼ା ନ ଦିଏ, ତାକୁ କେହି ପୀଡ଼ା ଦିଏ ନାହିଁ ଓ ଯିଏ ହର୍ଷ ବିଷାଦ ଭାବ ଛାଡ଼ି ବିଶ୍ୱକୁ ବ୍ରହ୍ମମୟ ଦେଖେ, ତାର ମନରେ ଭୟ ନଥାଏ, ସେ ମୋର ଅତ୍ୟନ୍ତ ପ୍ରିୟ। ଦ୍ରବ୍ୟରେ ଆସକ୍ତି ନଥାଇ ଲୋଭଶୂନ୍ୟ, ଯାର ବାହ୍ୟ ଅନ୍ତର ଶୁଚି, ଆଳସ୍ୟହୀନ, ଉଦାସୀ, ନିଷ୍କାମ ଭାବେ ସର୍ବକର୍ମ କରେ, ସେ ମୋର ପ୍ରିୟ। ଯେଉଁମାନେ ମୋର ଭାବରେ ମଜିଥାନ୍ତି, ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ କିମ୍ବା ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ରାଗ, ହିଂସା, କାମନା ଶୂନ୍ୟ, ପାପ ପୁଣ୍ୟ, ଶୁଭାଶୁଭ ଜାଣେ ନାହିଁ। ସେମାନେ ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ମୋର ଯେ ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, ଅକାରଣେ ଗୁଡ଼ାଏ କଥା କହେ ନାହିଁ। ତାର ଘର ଥାଉ ବା ନଥାଉ, ସବୁଠାରେ ଘର ମନେ କରେ, ମୋଠାରେ ମନକୁ ସ୍ଥିର ରଖେ, ସେପରି ଭକ୍ତ ମୋର ପ୍ରିୟ ଅଟେ। ଯେ ଅମୃତ ସମ ଧର୍ମର ମର୍ମ ବୁଝି ମନକୁ ମୋଠାରେ ସମର୍ପି ମୋର ଧ୍ୟାନ କରେ, ସେ ମୋର ପ୍ରିୟ ଅଟେ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାಂ ସଂହିତାୟାಂ ବୟାସିକାಂ ଭୀଷ୍ମ ପର୍ବଣି ଶ୍ରୀ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶୋଧ୍ୟାୟଃ।